ଜଣେ ମେଷପାଳକଙ୍କ ପାଖରେ 100ଟି ମେଷ ଥିଲେ। ସମସ୍ତେ ସୁରକ୍ଷିତ ଥିଲେ, କିନ୍ତୁ ଦିନେ ଗୋଟିଏ ମେଷ ପଥଭ୍ରଷ୍ଟ ହୋଇ ପାହାଡ଼ର ଘଡ଼ିଆଳ ଜଙ୍ଗଲକୁ ଚାଲିଲା। ମେଷପାଳକ ସେହି 99ଟି ମେଷକୁ ଛାଡ଼ି ସେହି ହରାଇଥିବା ଗୋଟିଏ ମେଷକୁ ଖୋଜିବାକୁ ବାହାରିଲା। ସେ ପାହାଡ଼ରେ, ନଦୀ ପାରରେ, ଜଙ୍ଗଲ ମଧ୍ୟରେ ଖୋଜିଲା। ଶେଷରେ ସେ ମେଷକୁ କଣ୍ଟାରେ ଅଟକିଥିବା ଅବସ୍ଥାରେ ମିଳିଲା। ସେ ତାହାକୁ ଉଠାଇ କାନ୍ଧରେ ବୋହି ଖୁସିରେ ଘରକୁ ଚାଲି ଆସିଲା। ପ୍ରିୟ ବନ୍ଧୁଗଣ, ବାଇବଲ ଆମକୁ କୁହେ ଯେ ପ୍ରଭୁ ଯୀଶୁ ପ୍ରତ୍ୟେକ ଲୋକଙ୍କୁ ମୂଲ୍ୟବାନ ବୋଲି ମନେ କରନ୍ତି। ଯେପରି ଚରାଳି 99ଟି ମେଷକୁ ଛାଡ଼ି ହରାଇଥିବା ଗୋଟିଏକୁ ଖୋଜିଲେ, ସେହିପରି ପ୍ରଭୁ ଯୀଶୁ ଆମେ ଯେତେବେଳେ ପଥଭ୍ରଷ୍ଟ ହଉ ଆମକୁ ତ୍ୟାଗ କରନ୍ତି ନା। ସେ ସଦା ଆମକୁ ଖୋଜନ୍ତି, କ୍ଷମା କରନ୍ତି ଆଉ ନୂଆ ଜୀବନ ଦିଅନ୍ତି। ପ୍ରିୟ ଭାଇ ଭଉଣୀମାନେ, ଜୀବନରେ କେତେବେଳେ ଆମେ ଭୁଲ ପଥକୁ ଯାଇଥାଉ, ପଥକୁ ହରାଇଥାଉ ଆଉ ନିଜକୁ ଏକାକୀ ଅନୁଭବ କରିଥାଉ। ସେହି ସମୟରେ ଲାଗେ ଯେ ମୋର କାହାକୁ ଦରକାର ନାହିଁ, ମୁଁ ଅପରିହାର୍ଯ୍ୟ ନୁହେଁ। କିନ୍ତୁ ବାଇବଲ ଆମକୁ କୁହେ ଜଣେ ଚରାଳି 99ଟି ମେଷକୁ ଛାଡ଼ି ହରାଇଥିବା ଗୋଟିଏକୁ ଖୋଜିବାକୁ ଯାଆନ୍ତି, କାରଣ ସେହି ଗୋଟିଏ ମେଷର ମୂଲ୍ୟ 99ଟି ସହିତ ସମାନ। ଏହା ଆମ ପାଇଁ ଗଭୀର ସତ୍ୟ। ଆମେ ଯେତେବେଳେ ଭୁଲ କରିବା, ଆମେ ଯେତେବେଳେ ହରାଇବା, ଆମେ ଯେତେବେଳେ ଆତ୍ମାର ଶୂନ୍ୟତାକୁ ଅନୁଭବ କରିବା, ମନେ ରଖିବା ଉଚିତ ପ୍ରଭୁ ଆମକୁ ଛାଡ଼ନ୍ତି ନାହିଁ। ସେ ଆମକୁ ଖୋଜିବେ, ବହିବେ ଆଉ ପୁଣି ଥରେ ଆମକୁ ସୁରକ୍ଷାରେ ଆଣିବେ।